ହନ୍ତୁକ ସେବା ସମବାୟ ସମିତିରେ ଗତ 2021 ମସିହାରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ମହା ଦୁର୍ନୀତି ହୋଇଥିବା ଅଭିଯୋଗ ଉଠିଛି। ସମିତିର ବୋର୍ଡକୁ ଭଙ୍ଗାଯାଇ ସମ୍ପାଦକଙ୍କୁ ବହିଷ୍କାର କରାଯିବା, ନୂତନ ବୋର୍ଡ ଗଠନ କରାଯିବା ଏବଂ ମହା ଦୁର୍ନୀତିର ନିରପେକ୍ଷ ତଦନ୍ତ କରାଯିବା ଦାବିରେ ଧାନ ବୀମା କରି ମଧ୍ୟ କ୍ଷତିପୂରଣ ପାଇପାରିନଥିବା କ୍ଷତିଗ୍ରସ୍ତ କୃଷକମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ମିଳିଥିବା ଅଭିଯୋଗ ଅନୁଯାୟୀ ପୁରୀ ସଦର ଅଞ୍ଚଳର ହନ୍ତୁଙ୍କ କୁରୁଣ୍ଟି ବାସେକେରା ଓ କୌପାଳ ଗ୍ରାମର ପ୍ରାୟ 250 ଜଣ ଚାଷୀ ଯୋଜନା ଅନୁଯାୟୀ ବୀମା କରିଥିଲେ। ସେହି ବର୍ଷ ଧାନ ଚାଷ 79% କ୍ଷତି ହୋଇଥିବା ଆକଳନ କରାଯାଇ ସେବା ସମବାୟ ସମିତିକୁ 1,38,70,423 ଟଙ୍କା ଅନୁମୋଦନ କରାଯାଇଥିଲା, ମାତ୍ର ତାହାର ଆବଣ୍ଟନ ହୋଇନାହିଁ। ବାରମ୍ବାର ବିଭିନ୍ନ ମହଲରେ ଅଭିଯୋଗ କରି ହତାଶ ହୋଇପଡିଥିବା କ୍ଷତିଗ୍ରସ୍ତ କୃଷକମାନଙ୍କ ପକ୍ଷରୁ ଏବେ ଆମରଣ ଅନଶନ ଆରମ୍ଭ କରାଯାଇଛି। ଆମର ଯୋଉ ସମବାୟ ଋଣ ଗୋଟେ ଛାଡ ଆସିଥିଲା, ଫସଲ ବୀମା ଛାଡ଼ରେ ଗୋଟେ 29% ଛାଡ ଆସିଥିଲା, ସେଇଟା ଆଜ୍ଞା ଆମେ ପାଇଲୁନି। ତାପରେ ଗୋଟେ 79% ଛାଡ ଆସିଛି, ସେଇଟା ମଧ୍ୟ ଆଜ୍ଞା ଆମେ ପାଇଲୁନି। ବାରମ୍ବାର ଦୌଡ଼ିଲୁ ବ୍ୟାଙ୍କ, ପଇସା ନ ଆସିବା ସହିତ ଆମେ ଆଜ୍ଞା ଅନଶନ କଲୁ। ଯେତେବେଳେ ଅନଶନ କଲୁ, ଆମକୁ ଏ ସାର୍ମାନେ ଆସି ପୁଣି ବୁଝା ସୁଝା କରି ଉଠାଇଲେ, କହିଲେ ତୁମକୁ 7 ଦିନ ଭିତରେ ତୁମ ପଇସା ତୁମେ ପାଇପାରିବ, ଆଉ ସେ ସେଥିରେ ବହିଷ୍କାର ହେବ। ତେଣୁ ଆଜ୍ଞା ଆମେ ଉଠିକିରି ଗଲୁ। ତାପରେ 7 ଦିନ ପରେ ଆସିଲୁ, ସାର୍ଙ୍କୁ ପଚାରିଲୁ, ସେ ସାରେ ତୁମେ ତ କହୁଥିଲ 7 ଦିନ ଭିତରେ ହେବ, କାହିଁକି ସେ କଥା କାହିଁ କିଛି ହେଲାନି। ତେଣୁକରି ପୁଣି ସାର ଆମେ ଅନଶନ କଲୁ। ଅନଶନ କରିବାରେ 2-3 ଦିନ ପରେ ସାର ଆସିକିରି ଆମକୁ ପୁଣି ବୁଝା ସୁଝା କରିକିରି ନିଜେ ଅନଶନ ପୁଣି ଉଠାଇଲେ, କହିଲେ ତୁମକୁ ଏହି ଦିନ 23 ତାରିଖ ଦିନ ତୁମକୁ ସବୁ ଫାଇନାଲ ମିଳିଯିବ। ତାପରେ ଆଜ୍ଞା ଅନଶନ ପୁଣି ଭାଙ୍ଗିକିରି ଗଲୁ। 23 ତାରିଖ ଯାଏଁକା କଣ୍ଟ ଅନେଇ ଅନେଇ ରହିଲୁ। ତାପରେ ପୁଣି 23 ତାରିଖରେ ଆସି ଆମେ ଅପଡ଼େଟ୍ ବହି କରିବାରେ ପୁଣି ଦେଖିଲୁ ପଇସା ଆସିନି। ଯେତେବେଳେ ପଇସା ଆସିନି, ପୁଣି ଆଜ୍ଞା ଆମେ ପଚାରିଲୁ ସାର୍ଙ୍କୁ, ସାର୍ କ'ଣ? ସାର୍ କହିଲେ ଆଉ ତୁମେ ମାସେ ଟାଇମ୍ ନିଅ। ଆମକୁ ସାର୍ ଆଉ ଆମେ ଟାଇମ୍ ନେଇପାରିବୁନୁ, ଆମେ ପୁଣି ଅନଶନ କରିବୁ ଆଜ୍ଞା। ଏହା କହିକିରି ପୁଣି ଆଜ୍ଞା ପୁଣି ଇଏ କରି ଆମେ ପୁଣି ଅନଶନରେ ବସିଛୁ। କେଉଁ ଜାଗାରେ ବସିଛନ୍ତି ଆପଣ? ଏଇ ଆମର ଜିଲ୍ଲାପାଳଙ୍କ ଅଫିସ ପାଖରେ ଆଗ ସାମ୍ନାରେ ଆମେ ବସିଛୁ, ଧାରଣା ଦେଇକିରି ଏମିତିକା 3 ଥର, ବାରେ ନୁହଁ 2 ବାରେ ନୁହଁ, ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଆମେ ସେଥିରେ ସନ୍ତୋଷଜନକ ନୁହେଁ। ଆଗକୁ କ'ଣ କରିବାକୁ ଚାହୁଁଛନ୍ତି? ଆମେ ଆଗକୁ ଏମିତି ଅନଶନ କରିବୁ, ଆମର ପଇସା ନ ପାଇଲେ ଆଉ ସିଏ ବହିଷ୍କାର ନ ହେଲା ଯାଏଁକା ଆମେ ଏମିତି ଅନଶନ କରୁ ଲାଗୁ ରଖିବୁ ଆଉ ଆଉ କ'ଣ କରିବୁ? ଆମର ଲାଷ୍ଟରେ ତ ଅନଶନ, ଆଉ ଏମିତି ଆତ୍ମା ଆହୁତି ଦେଇଦେବୁ, ଆଉ ଆମେ କ'ଣ କରିବୁ? ଏଠି ତ ଆମର କଥା କେହି ଶୁଣୁନାହାନ୍ତି, ଆମେ କ'ଣ କରିବୁ? ବାରବାର ଅନଶନ, ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ସେ ପ୍ରତିଶ୍ରୁତି ମିଥ୍ୟା ପ୍ରତିଶ୍ରୁତି, କୌଣସି କାମରେ ଆମକୁ ସକ୍ସେସଫୁଲ ଆମେ ହେଇପାରୁନାହୁଁ। ତେଣୁ ଆମେ ଚାଷୀ ବନ୍ଦୀ ଲୋକ, କେତେ ବନ୍ଧ ବାନ୍ଧ ହେଇକରି ଗରିବ ନିରୀହ, ଏ ମଶା ଡାଉଁଛରେ ପଡ଼ିକି ସାର୍ ସବୁ ଝିଅ ମୁଣ୍ଡ ସବୁ ରକ୍ତ ହେଇଯାଉଛି ରାତିରେ, ତଥାପି ଆମେ ଏମିତିଆ ପରିଶ୍ରମ କରି ଚାଲିଛୁ, ଆଉ ମଲା ଗଲା ଯାଙ୍କେ ବି ଏମିତି ଲାଗି ରହିଛୁ।